ମଧୁର ଜଳ ସଂରକ୍ଷଣ ନାଁରେ ଟଙ୍କା ହରିଲୁଟ, ମୁକ୍ତା ଯୋଜନାରେ ଖାଇଯାଉଛନ୍ତି ଅର୍ଥ, କାର୍ଯ୍ୟାଦେଶ ରହିଛି ଏସ୍ଏଚ୍ଜି ନାଁରେ, ହେଲେ ନିମ୍ନମାନର କାମ କରି ମାଲାମାଲ ହେଉଛନ୍ତି ଠିକାଦାର ଓ ଅଧିକାରୀ। ଅନୁଗୁଳ ଜିଲ୍ଲା ଆଠମାଲିକ ବିଜ୍ଞପିତ ଅଞ୍ଚଳରେ ମଧୁର ଜଳ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି। ମୁକ୍ତା ଯୋଜନାରେ ଆଠମାଲିକ ବିଜ୍ଞପିତ ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ବହିଯାଇଥିବା ଜଳକୁ ସଂରକ୍ଷଣ ପାଇଁ ନିର୍ମାଣ ହୋଇଛି ପ୍ରକଳ୍ପ। ଏଥିରେ ଖର୍ଚ୍ଚ ହୋଇଛି 26,95,000 ଟଙ୍କା। ଏଥିରେ 50ଟି ପ୍ରକଳ୍ପ ନିର୍ମାଣ କରାଯାଇଛି। ଗୋଟିଏ ପ୍ରକଳ୍ପରେ 10-12,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 50-55,000 ଟଙ୍କାର ବିଲ୍ କରି ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରିଛନ୍ତି ପ୍ରଶାସନିକ ଅଧିକାରୀ ଓ ଠିକାଦାର। ଆଠମଲ୍ଲିକ ଏନ୍ଏସିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆଯାଇଥିବା ଜଳ ସଂରକ୍ଷଣ ଯୋଜନାକୁ ଏଠାରେ ଠିକାଦାର କାର୍ଯ୍ୟ କରୁଛନ୍ତି ଏବଂ ତାହା 5-6,000 ଟଙ୍କାରେ କାମ ହେଉଥିବା ସ୍ଥଳେ ବିଲ୍ ହେଉଛି 50,000। ଏଥିରେ ନିର୍ବାହୀ ଯନ୍ତ୍ରୀ ସହିତ ଏବଂ ଜେଇ ଏବଂ ମଧୁଚନ୍ଦ୍ରିକା ସାରିଛନ୍ତି କଣ୍ଟ୍ରାକ୍ଟର। ଏହାକୁ ଟଙ୍କା ସଂରକ୍ଷଣ ନାମରେ ଚାଲିଛି ଅଭିଯୋଗ। 10-20,000 ଟଙ୍କାର କାମ ହୋଇଛି, ତାକୁ ଯେଉଁ ଦଲାଲ ଅଛନ୍ତି ସେଇଥିରେ ମାଲେମାଲ ହୋଇଛନ୍ତି, ଆଉ ଏଥିର ପ୍ରଶାସନ ଆଉ ଦଲାଲ ଏଥିରେ ଇଏ ହୋଇଛନ୍ତି, ଆଉ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ତା'ର ଫଳକ ଲାଗିଛି, କିନ୍ତୁ ସେ ଦଲାଲ ପ୍ରଶାସନ ଏହାର ନେଇଛନ୍ତି ସୁବିଧା ନେଇଛନ୍ତି। ଯେଉଁଠି ପ୍ରକଳ୍ପର ଆବଶ୍ୟକତା ନାହିଁ ସେହି ଜାଗାରେ ହିଁ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏମିତିକି ନୂତନ ଭାବେ ନିର୍ମାଣ ହୋଇଥିବା ଡ୍ରେନ୍ ଗୁଡ଼ିକ ପୋତି ନିମ୍ନମାନର ପ୍ରକଳ୍ପ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସେଠି ପ୍ରକଳ୍ପ ନିର୍ମାଣ କରିବାର ବ୍ୟବସ୍ଥା ଥିଲା ତେବେ ଡ୍ରେନ୍ ନିର୍ମାଣ କରି ଟଙ୍କା ଖର୍ଚ୍ଚ କରୁଥିଲେ କାହିଁକି? ଏନେଇ ଆମେ ଏନ୍ଏସିର ଜେଇଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ତାଙ୍କ କାମ କେବଳ ବିଲ୍ ପାସ୍ କରିବା, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଆଇନତଃ ସେମାନେ ଏକ୍ଜିକ୍ୟୁଟାଣ୍ଟ ହେବା କଥା, ସେମାନେ କାମ କରିବା କଥା, କିନ୍ତୁ ତାଙ୍କୁ ନାମକୁ ମାତ୍ର ଆଳ ଦେଖାଇକିରି ତାଙ୍କ ନାଁରେ ଠିକାଦାରମାନଙ୍କର ବର୍ତ୍ତମାନ ଯେଉଁ ଆସୁଛି ପୌର ନିର୍ବାଚନ, ସେ ପୌର ନିର୍ବାଚନ ପାଇଁ ଠିକାଦାରମାନଙ୍କୁ ପୋଷିବା ପାଇଁ ଯୋଜନା ହେଉଛି। ପ୍ରଶାସନ ବର୍ତ୍ତମାନ ଦାୟିତ୍ୱ ନେଇଥିବା ବେଳେ ଶାସକ ଦଳର ଅନେକ ଠିକାଦାର ଏଥିରେ ସକ୍ରିୟ ହୋଇଛନ୍ତି, ଯେଉଁଟାକି ଦୁଃଖର ବିଷୟ। ଗୋଟେ ଜଳ ସଂରକ୍ଷଣ ଭଳି ପ୍ରକଳ୍ପ, ତା ଭିତରେ 50,000 ଜାଗାରେ 2,000-4,000-3,000 କାମ କରିକିରି ସମ୍ପୂର୍ଣ୍ଣ ଅର୍ଥ ହରିଲୁଟ୍ ହେବା, ଏ ଯୋଜନା ସମ୍ପୂର୍ଣ୍ଣ ଆଠପଲିକରେ ବାଟବଣା ହୋଇଯାଇଛି, ବିଫଳ ହୋଇଯିବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାଇଁ, ମାଆମାନେ ସବୁ ଜାଗାରେ କାମ କରୁଛନ୍ତି, ସେମାନେ 7.5 ସେଇଥିରୁ ସେମାନେ ପାଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି। ସେମାନେ ଯଦି କରି ନ ପାରୁଥିବେ କାହାକୁ କହିଥିବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ, କିନ୍ତୁ ସବୁ ମାଆମାନେ ହିଁ କରୁଛନ୍ତି ଆଉ ମାଆମାନେ ହିଁ ବେନିଫିଟ୍ ପାଉଛନ୍ତି, ତାଙ୍କର ଡାଇରେକ୍ଟ ଆକାଉଣ୍ଟକୁ ହିଁ ପଇସା ଯାଉଛି ମାଆମାନଙ୍କର। ତଦନ୍ତ ପରିସରକୁ ଆସିଲେ ଆମେ କାର୍ଯ୍ୟ ନଷ୍ଟ ହେବୁ। ମଧୁର ଜଳ ସଂରକ୍ଷଣ ପାଇଁ ଯୋଜନା ରହିଛି, କିନ୍ତୁ ଯୋଜନା ନାଁରେ ଚାଲିଛି ଟଙ୍କା ହଡ଼ପ, ଯାହା ତଦନ୍ତ ସାପେକ୍ଷ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।